ରୋଜାଲିନ୍ ପଣ୍ଡାଙ୍କ ହୃଦୟର କଥା। କବିତାର ଶୀର୍ଷକ ଅତୀତ। ଯେତେ ଭୁଲିଲେ ବି ଭୁଲି ପାରେ ନାହିଁ ମୋର ସେହି ଅତୀତକୁ। କେଜାଣି କାହିଁକି ମନେ ପଡ଼େ ମୋର ସେହି ଅଭୁଲା ସ୍ମୃତିକୁ। ଅଭୁଲା ସ୍ମୃତିକୁ ମନେ ପଡ଼ିଗଲେ ମନରେ ଆସଇ କୋହ। ଅତୀତ କଥାକୁ ଭୁଲି ହୁଏ ନାହିଁ ଯେତେ ବି ଝରିଲେ ଲୁହ। ସ୍ମୃତି ସବୁ ଯେବେ ପୁଣି ସ୍ମୃତି ହୁଏ ଭୁଲେ ନା ସେ ଅତୀତକୁ। ବାରମ୍ବାର ମୋର ମନେ ପଡ଼େ ସେଇ ଅଭୁଲା ଅତୀତ ସ୍ମୃତିକୁ। ଅତୀତ କଥାକୁ ଭାବି ବସିଲେ ଯେ ହୁଏ ନା ସେ ବର୍ତ୍ତମାନ। କେଜାଣି କାହିଁକି ବିଚଳିତ ହୁଏ ବାରମ୍ବାର ମୋର ମନ। ମନ କଥା ସିନା ମନ ନିଜେ ଜାଣେ, ଅତୀତକୁ ସେ ବୁଝିପାରେ ନା। ହେଲେ ଅତୀତର ସ୍ମୃତି ରହିଯାଏ କିଛି ଅବୁଝା ମନଟା ବୁଝେ ନା। ଆଜି ବି ମୋର ମନେ ପଡ଼େ ସେହି ଖେଳକୁଦ ମଜା ମସ୍ତିକୁ। ଯେତେ ଚାହିଁଲେ ବି ଭୁଲି ପାରେ ନାହିଁ ଅତୀତ ଅଭୁଲା ଦିନକୁ। ଅତୀତକୁ ଭୁଲି ବର୍ତ୍ତମାନ ସିନା ସାଜିଛି ମୋ ନୂଆ ଦୁନିଆ। ଅତୀତର ସେହି ଅଭୁଲା ସ୍ମୃତିରୁ ଗଢ଼ିଛି ମୁଁ ନୂଆ ଦୁନିଆ। ଅତୀତକୁ ମୁଁ ବିଦାୟ ଜଣାଇ ବର୍ତ୍ତମାନ କରେ ନୂଆ। ସେଇ ବର୍ତ୍ତମାନ ସ୍ମୃତି ହୋଇ ଦିନେ ଅତୀତ ମୋ ହେବ ଠିଆ। ବର୍ତ୍ତମାନର ମୂଳଦୁଆ ସିନା ଅତୀତଠୁ ଲାଗେ ଭିନ୍ନ। କେଜାଣି କାହିଁକି ଅସ୍ଥିର ମନରେ ଭରି ଦିଏ ସିଏ ପ୍ରାଣ। ମନର ଭାବକୁ ଅତୀତ ହିଁ ଜାଣେ ବର୍ତ୍ତମାନ ବୁଝେ ନାହିଁ। ଅତୀତ ହିଁ ବୁଝେ ଅଭୁଲା ସ୍ମୃତିକୁ କାହାକୁ କହିବି କାହିଁ। ଅତୀତ ହିଁ ବୁଝେ ଅଭୁଲା ସ୍ମୃତିକୁ କାହାକୁ କହିବି କାହିଁ।